ମୁଁ ଏବେ ଜାଣିବାକୁ ପାଉଛି ମୋର ସେ ରିଲେଟିଭ ହଉଛି ନାତୁଣୀ। କଣ ରିଲେଟିଭ? ନାତୁଣୀ ହଉଛି କେମିତି ରିଲେଟିଭ? ମାଉସୀ ଝିଅ ଭଉଣୀ ତା ମା। ଆଚ୍ଛା, ମୁଁ ଏବେ ଜାଣିବାକୁ ପାଇଲି। ଆପଣ ଜାଣିନଥିଲେ? ଆଚ୍ଛା, ଯେତେବେଳେ ଆପଣ ପୂର୍ବରୁ ମଧ୍ୟ ଏମିତି ବିଭିନ୍ନ ଝିଅ ଆସିଛନ୍ତି, ଧାରଣା ଦେଇଛନ୍ତି, ଯେମିତି ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ଆମେ ବିଭିନ୍ନ ଘଟଣା ଦେଖିଛୁ, ବିଭିନ୍ନ ଚର୍ଚ୍ଚା ଆଲୋଚନା ମଧ୍ୟ କରିଛନ୍ତି, ବିଭିନ୍ନ ପାରିବାରିକ ମାମଲାକୁ ମଧ୍ୟ ସମାଧାନ କରିଛନ୍ତି, କେଉଁଠି ସମସ୍ୟା ମଧ୍ୟ ବଢ଼ିଛି, ଏଇ ଘଟଣା କେମିତି ଥିଲା? ଆଜ୍ଞା, 5575 ଝିଅଙ୍କୁ ମାନେ ସମାଧାନ କରିଛି, ହଜାର ହଜାର କେସ୍ ମାନେ ବହୁତ ସମାଧାନ କରିଛି, ମାନେ ଯାହାର ଯୋଡ଼ିଏ ସ୍ତ୍ରୀରୁ ଗୋଟିଏ ସ୍ତ୍ରୀ। ତାପରେ ବି ଡାଇରେକ୍ଟ ମାନେ ମୁଁ ଏ ଯେଉଁ ବାହାଘର 280 ଝିଅଙ୍କୁ ବାହାଘର କରିଛି, କାହା ପୁଅ କାହା ଝିଅ। କିନ୍ତୁ ଆଜିର ଯେଉଁ ଘଟଣାଟା ଘଟିଛି, ଆଜି ଯେଉଁ ମାନେ ଯେଉଁ ପ୍ରକାର ନ୍ୟାୟ ମିଳିଛି, ଆଜ୍ଞା କହିଲେ ନ ସରେ, ମୁଁ ଆଜି ବହୁତ ଖୁସି।